ଭାବିଲି ତଥାପି ଶୁଣିଲୁ ଆଉ କଣ କରିଥାନ୍ତି ଶଳା ଏଇଟା ବେହୋସ ହେଇଗଲା যদি তো ପିଲାମାନଙ୍କ ଜୀବନ ଚାହୁଁଛୁ ସେ ଟଙ୍କା ବେଚ ଦେ ତ ଯାହା ଦରକାର ତୁ ନେଇଯା ଏବେ ମୋ ତୁ ପିଲାମାନଙ୍କୁ ଚାହିଁବେ ଯଦି ତ ପିଲାମାନଙ୍କ ଜୀବନ ଚାହୁଁଛୁ ସେ ବ୍ୟାଗ୍ ଖୋଲ ନହେଲେ ବ୍ୟାଗ୍ ସେଥିରେ ଗୋଟିଏ ବଲ୍ ପେପର ଅଛି ବାହାର କର ହଁ ସେଇଟା ସେଥିରେ ଗୋଟିଏ ଦସ୍ତଖତ କର ଏଥିରେ କଣ ଲେଖିବୁ କିଛି ନାହିଁ ମୋ କେବଳ ଏତିକି ଲେଖିବି ଯେ ତୁ ତ ନିଜ ଇଚ୍ଛାରେ ଜମିଦାରଙ୍କର ସମସ୍ତ ସ୍ଥାବର